ରାଜ୍ୟରେ କରୋନା ଅସମୟ ସମୟରେ ଯେଉଁମାନେ ନିଜର ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କଲେ ଏବଂ ଅନ୍ୟମାନଙ୍କୁ ସୁସ୍ଥ କଲେ, ସେହି କରୋନା ଯୋଦ୍ଧାମାନେ ଆଜି ରାଜରାସ୍ତାରେ ନିଜର ଚାକିରି ପାଇଁ, ନିଜର ସ୍ଥାୟୀ ନିଯୁକ୍ତି ପାଇଁ। ତେବେ କ'ଣ ରହିଛି ସେମାନଙ୍କର ଦାବି, କ'ଣ ରହିଛି ଆଜିର ଆନ୍ଦୋଳନର ଆଭିମୁଖ୍ୟ, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କରୋନା ଯୋଦ୍ଧାମାନେ। କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ କରୁଛନ୍ତି, ଆଜି ଯେଉଁ ବିକ୍ଷୋଭ କରୁଛନ୍ତି ସନ୍ଧ୍ୟା ସମୟରେ, ଆପଣଙ୍କର ଦାବି କ'ଣ ରହିଛି? ଆମର ଦାବି ହେଉଛି ଆମକୁ ପୁନଃ ନିଯୁକ୍ତି ଦିଆଯିବା ସହ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଲୋକମାନଙ୍କର ସେବା କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ ସୁଯୋଗ ଦିଅନ୍ତୁ। ଆମେ ଲୋକମାନଙ୍କର ସେବା କରିବୁ। ଲୋକମାନଙ୍କୁ ମଧ୍ୟ ବିଗତ ଦିନରେ ଆମେ ଭଲ କରିଛୁ, ପଜିଟିଭ୍ ସହିତ ମଧ୍ୟ ସଂଶ୍ଳିଷ୍ଟ ହୋଇଛୁ, ପଜିଟିଭ୍ ପାଖରେ ମଧ୍ୟ ବସିଛୁ, ପଜିଟିଭ୍ ମଧ୍ୟ ମୋବାଇଲ୍ ଦେଇଛୁ, ମେଡ଼ିକାଲ ଟିମ୍ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି। ଆମେ ଆଜି ଯେଉଁ ରାଜ୍ୟ ସରକାର କହୁଛନ୍ତି କରୋନା କମିବାରେ ଲାଗିଛି, ସେ କେବଳ ଆମରିମାନଙ୍କ ପାଇଁ କରୋନା କମିବାରେ ଲାଗିଛି। ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର, ଏ କୋଭିଡ଼ ଯୋଦ୍ଧାମାନଙ୍କୁ ଟର୍ମିନେଟ୍ ନ କରାଯାଇ ତାଙ୍କୁ ସୁଯୋଗ ଦିଆଯାଉ। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ତାଙ୍କର ଗୋଟିଏ ଦାବି ଥିଲା ଯେ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ଏହା ହିଁ ସେ ହେଉଛି ତାଙ୍କର ପ୍ରଥମ ଦାବି। ଆଉ କିଛି ଅଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି, ଦ୍ୱିତୀୟ ଷ୍ଟ୍ରେନ୍ କେମିତି ଦେଖୁଛନ୍ତି ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି? ଆମେ ଚାହୁଁଛୁ କେମିତି ସ୍ଥାୟୀ ନିଯୁକ୍ତି ପାଇବୁ। ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, କ୍ୟାଣ୍ଡେଲ ଜାଳିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଦିନରାତି ମିଶିକି ସବୁବେଳେ କାମ କରୁଥିଲୁ, 3 ମାସ ପର୍ଯ୍ୟନ୍ତ ଖାଇବା ପାଖରୁ ଉଠିକରି ମଧ୍ୟ ଆମେ ଯାଇକି ସେ କରୋନା ଯୋଦ୍ଧାଙ୍କର କାମ କରିଛୁ। ଆମେ ନବୀନ ସରକାର ପାଖରେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ସହ ପୁନଃନିଯୁକ୍ତି ଦିଆଯାଉ। କାରଣ ନବୀନ ସରକାର ଆମକୁ 2200 ପପୁଲେସନରେ କହିଥିଲେ, 2200 ପପୁଲେସନରେ ANM ଦିଦି ରଖିବା ପାଇଁ, ଏପର୍ଯ୍ୟନ୍ତ ସେ ସୁବିଧା ମଧ୍ୟ ଆମକୁ ମିଳିନାହିଁ। ଯେଉଁଠି ପ୍ରତି ପଞ୍ଚାୟତରେ 5 ଜଣ 6 ଜଣ ପ୍ରତି ଗାଁରେ ଆଶା ଦିଦି କି ଅଙ୍ଗନବାଡ଼ି ଦିଦି ରହିପାରୁଛନ୍ତି, ଆମେ କ'ଣ ପାଇଁ ରହିପାରିବୁନି? ଆମେ ପାଠ ପଢ଼ିକି 12 ବର୍ଷ ହେଲାଣି ପୋଷ୍ଟିଂ ବାହାରୁନାହିଁ, ଆମେ କ'ଣ ବାପା ମାଆଙ୍କର ପଇସା ଖର୍ଚ୍ଚ କରିକିରି ପାଠ ପଢ଼ିଥିଲୁ ଏଇଥିପାଇଁ, ଏଇ ରାଜରାସ୍ତାକୁ ଆସିବା ପାଇଁ? ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖିଥିଲେ, ଗୋଟିଏ ପଟେ ରାଜ୍ୟ ସରକାର ନିଯୁକ୍ତି ବାହାର କରୁନାହାନ୍ତି, ଆଉ ଗୋଟିଏ ପଟେ ଯେଉଁ ବି ଚୁକ୍ତିଭିତ୍ତିକ ନିଯୁକ୍ତି ଦେଉଛନ୍ତି, ସେ ଚୁକ୍ତିଭିତ୍ତିକ ନିଯୁକ୍ତିରେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଉ କିଛି ଅଛନ୍ତି ଆମ ସହିତ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ସେ ନିଜେ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସମ୍ପୂର୍ଣ୍ଣ ରାଜ୍ୟରେ ମା ମାନଙ୍କର ବିନା ସାହାଯ୍ୟରେ ଓଡ଼ିଶା ଆଗକୁ ଯାଇପାରିବ। ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଦୋମୁହା ନୀତି ହିଁ ପଦାକୁ ଆସୁଛି। କଟକ ଜିଲ୍ଲା ନିଆଳରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।